ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସଫାସଫି ତ ବହୁତ ଥିଲା, ମୁଁ ଆଣି ଶୁଖେଇ ଶାକେଇ ଦେଲି। ବହୁତ ବି ଲେଟ୍ ହେଇଗଲାଣି। ତାପରେ ଆମର ଅରୁଆ ଚାଉଳ ଏଠି ଶୁଖା ହେଇଥିଲା, ଅଷ୍ଟମୀ ପାଇଁ ଚୁନା ହେବ, ଆଉ ମୁଁ ତାକୁ ଟିକେ ଖେଳେଇ ଦେଲି। ଆଉ ନଡ଼ିଆ ଛଡ଼ା ହେଉଛି ପୁର ହେବା ପାଇଁ, ଅଷ୍ଟମୀ ଏଣ୍ଡୁରି ପାଇଁ। ଆଉ ଏପଟେ ଆମ ଧନ କେମିତି ଦୁଷ୍ଟ ହେଉଛି, ସଉଦା ବ୍ୟାଗ୍ ଘୋଷାଡ଼ି ଘୋଷାଡ଼ି ଆଣିଛି। ଆଉ ମୁଁ ଶାଗ ଏଠି ବାଛୁଛି, ମୋ ମାଆ ଖାଇବେ। ଚୁଲିରେ ମଟନ୍ ହେଉଛି, କାହିଁକିନା ସେଦିନ ଆମେ ଛାଡ଼ ଖାଇ ଦିନ ଖାଇପାରିଲୁନି, ଆଉ ଆଜି ଟିକେ ମଟନ୍ କରିଦେଲେ ସମସ୍ତେ ଖାଇଦେବୁ। ମଟନ୍ କଲର୍ଟା ଯେଉଁ ଜବରଦସ୍ତ ହେଇଛି, ଆଉ ଖାଇବା ବି ସେମିତି ଜବରଦସ୍ତ ହେବ। ଆଉ ଧନକୁ ମୁଁ ଖୁଇ ଖାଇ ଦେଇଛି, ସେ ମୋ ପାଖରେ ଟିକେ ବସିକି ଗେଲ ହେଉଛି, ଆଉ ଛୁଆଙ୍କ ପାଇଁ ବଢ଼ା ବଢ଼ି ହେଉଛି। ସେ ସମସ୍ତେ ଖାଇ ବସିଲେଣି। ଆଉ ସିଏ ଖାଇ ଖୁଇ ସାରିଲା ପରେ ଆମେ ଖାଇ ଖୁଇ ଦେଇ ଆମ ସବୁ କାମ ସାରି ଦେଇକି ସେ ପୁଣି ରେଡ଼ି ହେଲେଣି ଯିବା ପାଇଁ। ମୋ ପୁଅଟା ବି ଯିବ ଆମ ନଣନ୍ଦଙ୍କ ସାଙ୍ଗରେ। ଧନ ଶୋଇକି ଉଠିକି ଏବେ ରେଡ଼ି ହେଲା, ଆଉ ସେ ବାହାରିଲେଣି, ଏବେ ସବୁ ପଳେଇବେ। ଆଉ ମୋ ଧନଟା ବି ପଳେଇଲା। ସେ କାଲି ଆସିଥିଲା, ସେ ପୁଣି ଆଜି ପଳେଇଲା, ଭଲ ଲାଗିଲାନି। ସେ ପୁଣି କାଲି ଆସିବ। ଆଉ ଆମ ଝିଅ ବି ସେମିତି ଗାଡ଼ିରେ ବସିଥିଲା, ସେ ପଳେଇ ଆସିଲା। ଆଉ ସେ ତାଙ୍କର ବାହାରି ବୁରିକି ପଳେଇଲେ। ତାପରେ ଆମ ମୁଁ ସନ୍ଧ୍ୟା ଦେବାକୁ ପଳେଇ ଆସିଲି। ସନ୍ଧ୍ୟା ଦେଇ ସାରିକି ପୁଣି ନିତ୍ୟକର୍ମ ଅଛି। ଆପଣମାନଙ୍କୁ ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସପୋର୍ଟ କରନ୍ତୁ। ଏମିତି ଆଗକୁ ଭଲ ଭିଡ଼ିଓ କରିବି। ଜୟ ଜଗନ୍ନାଥ।